ବେବି ଏଥର ରଜରେ ତୋର ପାଇଁ କିସ୍ଟା ଆଣିଦେବି କହ, ସ୍ନୋ ପାଉଡର ଆଣିଦେବି ନା ଲିପଷ୍ଟିକ୍ ଆଣିଦେବି? କାଳିଆ, ମୋର ସ୍ନୋ ପାଉଡର କି ଲିପଷ୍ଟିକ୍ ଦରକାର ନାହିଁ। ଏମିତି ଜିନିଷ ଗୋଟା ଯୋଉଟାକୁ ଦେଖିଲେ ଲୋକମାନେ ପୁରା ବାୟା ହେଇଯିବେ, ପୁରା ଖତରନାକ ଥିବ। ତୋର କେମିତି ଗିଫ୍ଟ ଦରକାର? କାଳିଆ, ମୋତେ ଏମିତି ଗିଫ୍ଟ ଦରକାର କି ଯୋଉଟା କି ଶସ୍ତା ହେଇଥିବ, କେହି କେବେ କିଣି ନଥିବେ, ଆରେ ସେ ଜିନିଷକୁ ଦେଖିଲେ ମୋତେ ନେଇକି କାନ୍ଦବାକୁ ଇଚ୍ଛା ହବ। ତୁଇ ମୋର ପାଇଁ ଏମିତି ଗିଫ୍ଟ ଆଣିଦବୁ। ମାମି ଟିକେ ଶୁଣୁ ତ, ସିଏ କ'ଣ ଏମିତି ଗିଫ୍ଟ ଆଣିପାରିବ କି? ତୁଇ ଟେନସନ୍ ନେ ନାଇଁ ଲ, ସିଏ ଯଦି ମୋତେ ସତରେ ଭଲ ପାଉଥିଲେ ଆଣିଦବ। କାଳିଆ, ବୁଝୁଛୁ ତ ମୋତେ କେମିତି ଜିନିଷ ଦରକାର, ଯୋଉ ଜିନିଷ କି ମୋତେ କନ୍ଦାଇବ। ଆଇଡ଼ିଆ ମାମି, ତୁ ଚିନ୍ତା ନାଇଁ କର, ତୋର ପାଇଁ ମାମା ସେ ଗିଫ୍ଟ ଆଣିଦବ। ମୁଇଁ ଆଣିଦେବି। ମାମା ଟେନସନ୍ ନେ ନାଇଁ, ମୁଇଁ ଅଛେ। କିସ୍ କହୁଛୁ ମଣ୍ଡରୀ? କହିଲି ନା ମୁଇଁ ଅଛେ। ଧନ୍ୟବାଦ ମଣ୍ଡରୀ। ଠିକ୍ ଅଛି କାଳିଆ, ମୁଁ ଏବେ ଘରକୁ ଯାଉଛି। ମନେ ରହିଲା ପରା ତତେ କେମିତି ଗିଫ୍ଟ ଆଣିବାକୁ କହିଛି, ଯୋଉ ଜିନିଷ କି ମୋତେ କନ୍ଦାଇବ, ଆରେ ଶସ୍ତା ହେଇଥିବ, ପୁରା ଖତରନାକ ଦେଖୁଥିବ। ମଣ୍ଡରୀ ବାଏ। ବାଏ ବାଏ ମଣ୍ଡରୀ। ମୁଁ ଅଛି କହିଲି ପରା, ମାମା ଏଇ ପାଖରେ ଆସେ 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 ଆସେ। ଶୁଣୁ ତ, ଶୁଣିଲୁ, ଆମେ ଏମିତି ଗିଫ୍ଟ ନେବା, ଚାଲ ଆଗରେ ତାର ଘରେ ଯିବା। ଆରେ କାଳିଆ ମୁଣ୍ଡରେ, କେତେବେଳେ ଆଇଲ ତମେ ଦୁଇ ଜଣ? ବେବି ତୁଇ କାଲି ଆମର ଘରେ ଆସିକିନା କହୁଥିଲି ଯେ ତତେ ଗୋଟେ ଗିଫ୍ଟ ଦରକାର, ଯୋଉଟା କି ଶସ୍ତା ହେଇଥିବ, କେହି କିଣି ନଥିବେ, ଆରେ ତତେ କନ୍ଦାଇବ। ହଇ ମୁଇଁ ଆଣିଛି ସେମିତି ଗିଫ୍ଟ ତୋର ପାଇଁ। ସତରେ କି? ହଇ ପୁରା ଖତରନାକ ଦିଶୁଛି, ତୁଇ ଦେଖିଲେ ତାକୁ କାନ୍ଦୁ। ମୁଣ୍ଡରେ ଆଣ ତ ଦେଖା। ଏବେ ସାଙ୍ଗେ ସାଙ୍ଗେ ଆଣୁଛି। ମାମି ଦେଖ, ଆମେ ତୋର ପାଇଁ କେମିତି ଡ୍ରଇଂ କରୁଛୁ। ବାଓ ବେବି ଦେଖ, ତୋର ରଜ ଗିଫ୍ଟ ମସ୍ତ ହେଇଛି ନା? ଓ ମାଇ ଗଡ୍ ମାମା, ଆମେ ତ କହିଥିଲି ନା ପସନ୍ଦ କର, ସିଏ ପୁରା ଖତରନାକ ଅଛି। ଏ ପେପର ଗୁଡାକ ବି ଭୟଙ୍କର ଡିଜାଇନ କରୁଛ, କେମିତି କିନା କରଲ? ମାମି ତୁ ଏଇ ସବୁ ଯାହା ବି ଦେଖୁଛୁ ସବୁ ନେଇକି କାଗଜରୁ ତିଆରି କରୁଛୁ? ଓକେ, ଆକ୍ଚୁଆଲି କିସ୍ ହେଲା ବୋଲେ, ଆମେ ଫାର୍ଷ୍ଟ ତମର ଘରେ ଆଇଲୁ, ଦେଖିଲୁ ଯେ କବାଟ ଖୋଲା ଥିଲା, ସେଥିପାଇଁ ଘରେ ପଶିଲାରୁ ବାଟରେ ଦେଖିଲୁ ତମର ସାର୍ଟିଫିକେଟ ଗୁଡାକ ପଡ଼ିଥିଲା, 10th ସାର୍ଟିଫିକେଟ, ପ୍ଲସ୍ ଟୁ ସାର୍ଟିଫିକେଟ, ସେସବୁ ସାର୍ଟିଫିକେଟକୁ ଆମେ କଇଁଚିରେ କାଟିଲୁ, ଆରେ ନାଇକି ଏସବୁ ଡିଜାଇନ କରିଲୁ। ଏଟା ଏଟା ଆମର ଅରିଜିନାଲ ସାର୍ଟିଫିକେଟ ନୁହଁ ତ? ହେ ଭଗବାନ, କାଳିଆ ତୁ କିସ୍ କଲୁ, ସାର୍ଟିଫିକେଟ ସବୁ ମୋର ଚିରି ଦେଲୁ। ହେ ଭଗବାନ, ତମେ ସବୁ ମୋର ସାର୍ଟିଫିକେଟ ଚିରି ଦେଲ। ମାମା କହୁଥିଲି ପରା ତତେ ଦେଖେ। ହେ ତମେ ମୋର ସାର୍ଟିଫିକେଟ ସବୁ ଚିରି ଦେଲ। ମୁଁ କହୁଥିଲି ନା କାନ୍ଦବ ବୋଲି।